ଡାକିଥିଲା ସର୍ବଦଳ ବୈଠକ। ବାଚସ୍ପତି ଶର୍ମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉପସ୍ଥିତ ଥିଲେ। ସେପଟେ ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖି କହିଛନ୍ତି, ଆସନ୍ତାକାଲିଠାରୁ ନୂଆ ସରକାରଙ୍କ ବଜେଟ୍ ଅଧିବେଶନ ଆରମ୍ଭ ହେବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ଏହା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଯୋଗ ଦେବା ସହ ସବୁ ଅଧିବେଶନରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି 22 ତାରିଖରୁ ଆମର ନୂଆ ବିଧାନସଭା, ନୂଆ ସରକାରର ନୂଆ ବଜେଟ୍ର ବିଧାନସଭା ଆରମ୍ଭ ହେବ। ଆଜି ସର୍ବଦଳୀୟ ବୈଠକ ଥିଲା। ଏ ବୈଠକରେ ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆମର ଏ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ଲିଡର୍ ଅଫ୍ ଅପୋଜିସନ୍ଙ୍କ ଘରକୁ ଯାଇ ମଧ୍ୟ ତାଙ୍କୁ ଆମନ୍ତ୍ରଣ କରିଥିଲେ ଏବଂ ତାଙ୍କର ଗଠନମୂଳକ ପ୍ରସ୍ତାବ ଏ ସରକାର ଚଳାଇବା ପାଇଁ ଦିଅନ୍ତୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାଙ୍କୁ ଆଗ୍ରହ ପ୍ରକାଶ କରିଥିଲେ ଯେ ଆମର କାର୍ଯ୍ୟଧାରା ଏଜ୍ ପାର୍ ଦି ରୁଲ୍ସ ଆଣ୍ଡ ପ୍ରୋସିଜିଓର ବିଜନେସ୍ ଅଫ୍ ଦ ଲେଜିସ୍ଲେଟିଭ୍ ଆସେମ୍ବ୍ଲିର ଯେଉଁ ବୁକ୍ସ ଅଛି ତା ଅନୁସାରେ ଚାଲିବ ଏବଂ ସୁରୁଖୁରୁରେ ଚାଲିବ ଏବଂ ଆଜି ଆମେ ଯେଉଁ ବିରୋଧୀ ଦଳର ହ୍ୱିପ୍ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ଏଇ ଆଲୋଚନା ହେଇଛି। ବିଧାନସଭାକୁ ଚଳାଇବା ପାଇଁ ସହଯୋଗ କରିବେ ଏହା ମଧ୍ୟ କମିଟମେଣ୍ଟ କରିଛନ୍ତି। କାଲିଠୁ ଯେଉଁ ବିଧାନସଭାର ସତ୍ର ଆରମ୍ଭ ହେଉଛି ତାହା ସୁରୁଖୁରୁ ଚାଲିବ, ଏହା ମୁଁ ଏ ବିଧାୟକ ଆମର ଯେଉଁ ସର୍ବଦଳୀୟ ବୈଠକରେ ଏହା ହିଁ ନିଷ୍ପତ୍ତି ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଦିବ୍ୟଜ୍ୟୋତି, ସର୍ବଦଳୀୟ ବୈଠକ ସରିଯାଇଛି, ବୈଠକ ପରର ସମାପ୍ତ କ'ଣ ରହିଛି? ଦେଖନ୍ତୁ, ନିଶ୍ଚିତ ଭାବରେ ବାଚସ୍ପତି ସୁରାମ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବା ସର୍ବ ବୈଠକ ଶେଷ ହୋଇଛି ଏବଂ ବୈଠକ ପରେ ବିଧାନସଭା କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ଶାସକ ଏବଂ ବିରୋଧୀ ଉଭୟ ମତ ପ୍ରକାଶ କରିଛନ୍ତି। ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର ଏବଂ ଏଠି ସବୁ ବିଲ୍ ପାରିତ କରାଯାଏ ଏବଂ ସବୁ ନିଷ୍ପତ୍ତି ନିଆଯାଏ, ରାଜ୍ୟର ହିତ ଅନୁଯାୟୀ ନିଷ୍ପତ୍ତି ନିଆଯାଏ। ତ ସେ ଦୃଷ୍ଟିକୋଣରୁ ଯେଉଁମାନେ ନିର୍ବାଚିତ ସଦସ୍ୟମାନେ ଆସିଥାନ୍ତି ସେମାନେ ତାଙ୍କ ଅଞ୍ଚଳର ସମସ୍ୟା, ଲୋକଙ୍କ ସମସ୍ୟାକୁ ନେଇ ବିଧାନସଭା ଆଲୋଚନା କରନ୍ତି। ତ ଏଇଭଳି ଜାଗାରେ କୌଣସି ବିଶୃଙ୍ଖଳା ନ କରି କିଭଳି ଶାନ୍ତି ଶୃଙ୍ଖଳା ସହ ବିଧାନସଭା ଚାଲିବ ସେ ନେଇ ସର୍ବସମ୍ମତିକ୍ରମେ ଆଜି ମତ ପ୍ରକାଶ ପାଇଛି। ଯେଉଁ ବୈଠକରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ବିଜେପିର ବିଧାୟକ ଜୟନାରାୟଣ ମିଶ୍ର ଏବଂ ବିରୋଧୀ ଦଳ ମୁଖ୍ୟ ସଦସ୍ୟ ପ୍ରମିଳା ମଲ୍ଲିକ ତମାମ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ଏ ବୈଠକ ପାଖାପାଖି 1.5 ଘଣ୍ଟା ଧରି ଚାଲିଥିଲା। ଏବଂ ବୈଠକ ପୂର୍ବରୁ ଗୋଟେ ବଡ ମେସେଜ ମୁଖ୍ୟମନ୍ତ୍ରୀ ଦେଇଥିଲେ ଯେ ପଜିଟିଭ୍ ପଲିଟିକ୍ସ କିଭଳି ଓଡ଼ିଶା ରାଜନୀତିରେ ଗୋଟେ ସ୍ୱଭାବ ପରିବର୍ତ୍ତନ ହେଉଛି, ବିରୋଧୀଙ୍କୁ ସାଙ୍ଗରେ ନେଇ ସରକାର ଚାଲିବେ, ବିରୋଧୀଙ୍କର ଯେଉଁ ଗଠନମୂଳକ ପ୍ରସ୍ତାବ ରହିବ ତାକୁ କିଭଳି ଭାବରେ ତାକୁ ଗୁରୁତ୍ୱ ଦିଆଯିବ ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଭେଟି ଆମନ୍ତ୍ରିତ କରିଥିଲେ, ବିଧାନସଭା ପାଇଁ ସର୍ବଦଳୀୟ ବୈଠକରେ ଯୋଗଦେବା ପାଇଁ ଆମନ୍ତ୍ରିତ କରିଥିଲେ ଏବଂ ଓଡ଼ିଶା ବିକାଶ ପାଇଁ, ବିକଶିତ ଓଡ଼ିଶା ପାଇଁ ବିରୋଧୀ ଦଳ ଭାବେ, ବିରୋଧୀ ଦଳ ନେତା ଭାବେ ବିଜେଡି ବା ନବୀନ ପଟ୍ଟନାୟକ ଯେଉଁ ପ୍ରସ୍ତାବ ଦେବେ କଂଗ୍ରେସ ଦଳର ବିଧାୟକ ଦଳ ନେତା ଏବେ ପର୍ଯ୍ୟନ୍ତ ବଛା ସରି ନାହିଁ, ତେଣୁ କଂଗ୍ରେସର ଜଣେ ବି ବିଧାୟକ ଯୋଗ ନ ଦେବା କେମିତି ଦେଖିବା? ଦେଖନ୍ତୁ, ପ୍ରଥମ ଥର ପାଇଁ କଂଗ୍ରେସର କୌଣସି ସଦସ୍ୟ ସର୍ବଦଳ ବୈଠକରେ ଯୋଗ ଦେଇନାହାନ୍ତି। ଏହା ପୂର୍ବରୁ ଆମେ ଅନେକ ସର୍ବଦଳ ବୈଠକରେ ଦେଖିଛୁ କଂଗ୍ରେସ ବିଜେଡି ତମାମ ସଦସ୍ୟମାନେ ଯୋଗ ଦେଇଥାନ୍ତି, ସର୍ବଦଳ ବୈଠକ ଯେମିତି ହେବା କଥା ହୁଏ, କିନ୍ତୁ ପ୍ରଥମ ଥର ପାଇଁ କଂଗ୍ରେସର କୌଣସି ସଦସ୍ୟ ଏହି ବୈଠକରେ ଯୋଗ ଦେଇନାହାନ୍ତି। ଯାହା ସଂସ୍କୃତି ବ୍ୟାପାର ମନ୍ତ୍ରୀ କିଶନ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ଯେ ବୈଠକ ନେଇ ପିସି ସଭାପତିଙ୍କୁ ସୂଚନା ଦିଆଯାଇଥିଲା, ଯେହେତୁ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ତାଙ୍କର ବିଧାୟକ ଦଳ ନେତା ବାଛି ନାହିଁ, ସେଥିପାଇଁ ଯାହା ବିଧି ମୁତାବକ ପିସି ସଭାପତିଙ୍କୁ ସୂଚନା ଦିଆଯାଇଥିଲା। ସଂସ୍କୃତି ବ୍ୟାପାର ମନ୍ତ୍ରୀ ନିଜେ ତାଙ୍କୁ ଫୋନ୍ କରି କହିଥିଲେ ଯେ ସବୁବେଳେ ବୈଠକ ଅଛି, ଆପଣ ଆପଣଙ୍କ ପ୍ରତିନିଧି ହିସାବରେ କାହାକୁ ପଠାଇ ପାରିବେ, କିନ୍ତୁ କଂଗ୍ରେସ କାହାକୁ ପଠାଏ ନାହିଁ। ତ ସେ ଦୃଷ୍ଟିକୋଣରୁ ଯାହା ପିସି ସଭାପତିଙ୍କର ମଧ୍ୟ ଖବର ଆସୁଛି ତାଙ୍କ ଅଫିସରୁ,
ତାଙ୍କ କହିବା କଥା ଯେହେତୁ କଂଗ୍ରେସର ଏପର୍ଯ୍ୟନ୍ତ କୌଣସି ବିଧାୟକ ନେତା ବଛାଇ ନାହାନ୍ତି ସେଥିପାଇଁ ତାଙ୍କର କୌଣସି ସଦସ୍ୟ ଆସିନାହାନ୍ତି କିନ୍ତୁ ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସେ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ତାଙ୍କ କହିବା କଥା ଯେ ଇଏ ଗୋଟେ ପରମ୍ପରା ଭଙ୍ଗ କରାଗଲା ଏଆଇସିସି ପକ୍ଷରୁ କିମ୍ବା ପିସିସି ପକ୍ଷରୁ जदि आपणक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।